ଜୟ ଜଗନ୍ନାଥ ପିଲାମାନେ। ତ ଯେଉଁମାନେ ସବୁ ସ୍କୁଲରେ ପାଠ ପଢ଼ୁଛ, ସେଇମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ନେଇ ମୁଁ ଆସିଯାଇଛି। କାରଣ ସରକାରଙ୍କର ନୂଆ ଶିକ୍ଷାନୀତି ଅନୁସାରେ ନୂଆ ସବୁ ନୀତି ନିୟମ ସ୍କୁଲରେ ଲାଗୁ କରାଯାଉଛି। ତ ତା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୀତି ନେଇ ମୁଁ ଆସିଯାଇଛି। ତ ଏହି ନୀତି ବିଷୟରେ ଜାଣିବା ସମସ୍ତଙ୍କର ନିହାତି ଜରୁରୀ। ତ ଏହି ନୀତିଟି ହେଉଛି ବିନା ବ୍ୟାଗ୍ରେ ସ୍କୁଲ ଆସିବେ ପିଲା। ତ ଏହା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଜାଣିନେବା କ'ଣ ସବୁ ସତ୍ୟତା ରହିଛି ଏହି ନୀତି ଉପରେ। ଜାତୀୟ ଶିକ୍ଷାନୀତି ଏନ୍ଇପି 2020କୁ ବିଦ୍ୟାଳୟ ସ୍ତରରେ ଲାଗୁ କରିଛନ୍ତି ରାଜ୍ୟ ସରକାର। ଏନ୍ଇପି 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖା ମଧ୍ୟ ପରିବର୍ତ୍ତନ ହୋଇଛି। ଓଡ଼ିଶା ପାଠ୍ୟକ୍ରମ ରୂପରେଖା ବିଦ୍ୟାଳୟ ଶିକ୍ଷା 2025କୁ ଆଧାର କରି ପାଠ୍ୟପୁସ୍ତକ ବଦଳାଯାଇଛି। ଏନ୍ଇପି ଆଧାରରେ ସ୍କୁଲରେ ପାଠପଢ଼ା ହେବ। ସମସ୍ତ ଶ୍ରେଣୀର ପିଲାଙ୍କ ଉପରୁ ବିଷୟବସ୍ତୁ ଭାର ହ୍ରାସ କରାଯିବ। ଗୋଟିଏ ଶିକ୍ଷାବର୍ଷରେ 230 ଦିନ ସ୍କୁଲ ଖୋଲାଯିବ। ଗୋଟିଏ ଶିକ୍ଷାବର୍ଷରେ 230 ଦିନ ସ୍କୁଲ ଖୋଲାଯିବ। ଏଥିରୁ 20 ଦିନ ବିଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଭଳି ଅନ୍ୟ କାର୍ଯ୍ୟ ମଧ୍ୟ ଦିଆଯିବ। 20 ଦିନ ସ୍କୁଲର ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ ଏବଂ ଅନ୍ୟାନ୍ୟ ଉତ୍ସବ ପାଇଁ ପାଳନ କରାଯିବ। ଏଥିସହ ବାର୍ଷିକ 10 ଦିନ ବ୍ୟାଗହୀନ ଦିବସ, ଅର୍ଥାତ୍ ବିନା ବ୍ୟାଗରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ। ଏସବୁକୁ ବାଦ୍ ଦେବା ପରେ ଶିକ୍ଷାବର୍ଷରେ 190 ଦିନ ଶିକ୍ଷାଦାନ କରାଯିବ। ଏପରି ଏକ ନୂଆ ସମୟ ସାରଣୀ ପ୍ରସ୍ତୁତ କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମଧ୍ୟ କରାଯାଇଛି। ବିଭାଗର ସୂଚନା ଅନୁଯାୟୀ ମଧ୍ୟସ୍ତରୀୟ, ଅର୍ଥାତ୍ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବସ୍ତାନିବିହୀନ ଦିବସ ପାଳନ କରାଯିବ। ବୃତ୍ତିଗତ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଚାରିଟି ପିରିୟଡ଼ରୁ ଗୋଟିଏ ପିରିୟଡ଼ ବସ୍ତାନିବିହୀନ ଦିବସ ଭାବେ ପାଳନ କରାଯିବ। ବିଶେଷ କରି ଶନିବାର ଦିନ ଏହାକୁ ପାଳନ କରାଯିବ। ବିଭାଗ କହିଛି, ମଧ୍ୟସ୍ତର ଶିକ୍ଷାର୍ଥୀଙ୍କ ପାଇଁ ବିଷୟ ଭିତ୍ତିକ ଗୁରୁତ୍ୱ ଏବଂ ରାଜ୍ୟର ସାମ୍ପ୍ରତିକ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖାଯାଇଛି। ଏଥିପାଇଁ ପ୍ରତ୍ୟେକ କାର୍ଯ୍ୟ ଦିବସରେ 7ଟି ଲେଖାଏଁ ପିରିୟଡ଼ ରହିବ। ସମସ୍ତ ଶ୍ରେଣୀ ପାଇଁ ସପ୍ତାହକୁ 42ଟି ପିରିୟଡ଼ କ୍ଲାସ୍ ହେବ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସମୟ ସାରଣୀ ପ୍ରସ୍ତୁତ କରାଯାଇଛି, ଯାହାକୁ ସ୍କୁଲ କର୍ତ୍ତୃପକ୍ଷ ପାଳନ କରିବେ। ବିଭାଗ ଏନ୍ଇପି 2020କୁ ଆଧାର କରି କଳା ଏବଂ ଶାରୀରିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହା ମଧ୍ୟ କୁହାଯାଇଛି ଯେ ଉଭୟର ଥିଓରି ସହ ପ୍ରାକ୍ଟିକାଲ କ୍ଲାସ୍ ହେବ। ସମସ୍ତ ଶ୍ରେଣୀରେ ଗଣିତ, ବିଜ୍ଞାନ, କଳା ଶିକ୍ଷା, ଶାରୀରିକ ଶିକ୍ଷା, ବୃତ୍ତିଗତ ଶିକ୍ଷାରେ ଦୁଇଟି ଲେଖାଏଁ ସଂଯୁକ୍ତ ପିରିୟଡ଼କୁ ନେଇ 80ରୁ 90 ମିନିଟ୍ର ଶିକ୍ଷାଦାନ କରାଯିବ। ଏହାଦ୍ୱାରା ପ୍ରକଳ୍ପ ପ୍ରସ୍ତୁତି, ବିଜ୍ଞାନ ପରୀକ୍ଷଣ, ବିବରଣୀ ପ୍ରସ୍ତୁତି, ଭୂମି ଅଭିନୟ ପ୍ରସ୍ତୁତି ସହ ଉପସ୍ଥାପନା ହୋଇପାରିବ। ଶିଶୁ ବାଟିକା ପିଲାମାନଙ୍କୁ ନେଇ ଗୋଲ ବୈଠକ କରାଯିବ। ପ୍ରତ୍ୟେକ ଦିନ ପ୍ରଥମ ପିରିୟଡ଼ 15 ମିନିଟ୍ ଶିଶୁ ବାଟିକାର ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଲ ବୈଠକ କାର୍ଯ୍ୟ ହେବ। ଏହି ସମୟରେ ଶିକ୍ଷକ ପିଲାମାନଙ୍କ ସହ ମୁକ୍ତ ବାର୍ତ୍ତାଳାପ ମଧ୍ୟ କରିବେ। ଅନୁଭୂତି ଆଧାରିତ ଆଲୋଚନା ମଧ୍ୟ କରିବେ। ପ୍ରତି ସପ୍ତାହର ଶନିବାର ଦିନ ଶିଶୁ ସଭା ଅନୁଷ୍ଠିତ ହେବ। ଏଥିରେ ସମସ୍ତ ଶିକ୍ଷାର୍ଥୀ ଏବଂ ବିଦ୍ୟାଳୟ ମନ୍ତ୍ରିମଣ୍ଡଳକୁ ଏକାଠି ବସାଇ ବକ୍ତୃତା, ତର୍କ, କୁଇଜ ଆଦି ଆଲୋଚନା କରାଯିବ। ଏଥିସହ ବିଭିନ୍ନ କବିତା ଆବୃତ୍ତି, ଲିଖନ ପରି ବିଭିନ୍ନ ପ୍ରକାର ସର୍ଜନାତ୍ମକ କାର୍ଯ୍ୟ ହେବ। ଛାତ୍ରଛାତ୍ରୀଙ୍କୁ ପାଠାଗାର ଏବଂ ପଠନ ଅଭ୍ୟାସ କରାଯିବ। ପିଲାମାନେ ଲାଇବ୍ରେରୀରେ ବସି ପଢ଼ିବେ। ସେହିପରି ଭାଷା ପିରିୟଡ଼କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭାଷା ପିରିୟଡ଼ରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ସହ ମୌଖିକ ଭାଷା ବିକାଶ, ଡେକୋଡିଂ, ପଠନ ଲିଖନ ସମ୍ପର୍କିତ କାର୍ଯ୍ୟ ହେବ। ଶିଶୁ ବାଟିକାର ପିଲାଙ୍କୁ ପ୍ରାକ୍ ପଠନ ଏବଂ ପ୍ରାକ୍ ଲିଖନ ଅଭ୍ୟାସ ମଧ୍ୟ କରାଯିବ। ଗଣିତ ପିରିୟଡ଼ରେ ଶିଶୁ ବାଟିକାର ପିଲାଙ୍କୁ ବାସ୍ତବ ବସ୍ତୁର ବ୍ୟବହାର କରି ପ୍ରାକ୍ ଗଣିତିକ କାର୍ଯ୍ୟ ହେବ। ପରିବେଶ ଭିତ୍ତିକ ଶିକ୍ଷା, ମୁକ୍ତ ଖେଳ, କଳା, ସର୍ଜନଶୀଳତା ଆଦି ବିକାଶ ମଧ୍ୟ କରାଯିବ। ତ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।